କୋଭିଡ୍ ଟିକା ନେଲେ ଗୁରୁତର ହେବା ଆଶଙ୍କା କମ୍। ଟିକା ନେଇଥିବା ଲୋକଙ୍କ କ୍ଷେତ୍ରରେ ମୃତ୍ୟୁହାର ମଧ୍ୟ ଯଥେଷ୍ଟ କମ୍। ଏକଥା ପୁଣି ଥରେ ଦୋହରାଇଛି ଆଇସିଏମ୍ଆର। ଆଇସିଏମ୍ଆର ପକ୍ଷରୁ ଚେନ୍ନାଇରେ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଡେଲ୍ଟା ଭାଇରସ୍ ଉଭୟ ଟିକା ନେଇଥିବା ଓ ଟିକା ନ ନେଇଥିବା ଲୋକଙ୍କୁ ସଂକ୍ରମିତ କରିବାର କ୍ଷମତା ରଖୁଛି, କିନ୍ତୁ ଟିକା ନେଇଥିବା ସଂକ୍ରମଣରେ ମୃତ୍ୟୁ ଆଶଙ୍କା ବହୁତ କମ୍ ରହୁଛି। ଡେଲ୍ଟା ଭାଇରସ୍ ପୁଣିଥରେ ଶକ୍ତିଶାଳୀ ହୋଇ ସଂକ୍ରମିତ କରୁଥିବାରୁ ଆମେରିକା ସେପ୍ଟେମ୍ବର 20ରୁ ବୁଷ୍ଟର ଡୋଜ୍ ପାଇଁ ଯୋଜନା କରୁଛି। ଦ୍ୱିତୀୟ ଲହରୀରେ ଶିଶୁଙ୍କ ସଂକ୍ରମଣକୁ ନେଇ ବଢ଼ୁଛି ଚିନ୍ତା। ଦୈନିକ ଶିଶୁ ସଂକ୍ରମଣ ସଂଖ୍ୟା 100 ଉପରେ ରହୁଛି। ଏଥିପାଇଁ ଆତଙ୍କିତ ନ ହୋଇ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ତୃତୀୟ ଲହରରେ ଅଧିକ ଶିଶୁ ଆକ୍ରାନ୍ତ ହେବେ। ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ପିକ୍ ପିରିୟଡ୍ ପାଇଁ ଜେନେରାଲ୍ ବେଡ୍, ଆଇସିୟୁ, ଏସ୍ଡିଓ ଏବଂ ଭେଣ୍ଟିଲେଟର ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବ୍ ଡିଭିଜନ ହସ୍ପିଟାଲ, ସିଏସ୍ଟିଏଫ୍ ଗୁଡ଼ିକରେ ଶିଶୁଙ୍କ ଲାଗି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା ହୋଇଛି। କୋଭିଡ୍ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଶିଶୁଙ୍କ ପାଇଁ ଶଯ୍ୟା ସଂରକ୍ଷିତ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଜଣେ ଡିଏମ୍ଇଟି କହିଛନ୍ତି ସମ୍ଭାବ୍ୟ ଶିଶୁ ସଂକ୍ରମଣ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ 3000 ବେଡ୍ ବ୍ୟବସ୍ଥା କରାଯାଇଛି। ଆଗକୁ ବେଡ୍ ସଂଖ୍ୟା ବଢ଼ାଇବାକୁ ପ୍ରୟାସ ଜାରି ରହିଛି। ଯଦି ଆବଶ୍ୟକ ହୁଏ ସ୍ୱତନ୍ତ୍ର ଶିଶୁ କୋଭିଡ୍ ହସ୍ପିଟାଲ କରାଯିବ ନେଇ ସୂଚନା ରଖିଛନ୍ତି ଡିଏମ୍ଇଟି। ଆଗରୁ ବି ଆମର ଯେତେବେଳେ ସର୍ଜ ହେଉଥିଲା ଫାର୍ଷ୍ଟ ସର୍ଜ ସେକେଣ୍ଡ ସର୍ଜ ସେତେବେଳେ ବି ଶିଶୁମାନେ ଏଫେକ୍ଟ ହେଉଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଆମର ସ୍ପେଶାଲ ପ୍ରିକସନ୍ ନେବାର ଅଛି, ଯେହେତୁ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ନ୍ୟାସନାଲ ଏକ୍ସପର୍ଟ ମାନଙ୍କର ଅଛି ଯେ ଏଥିରେ ଏଇ ଯଦି ବଢ଼ିବ ତାହେଲେ ଶିଶୁମାନଙ୍କର ଏଫେକ୍ଟ ହେବାର ଚାନ୍ସ ବେଶୀ। ତା ପାଇଁ ଆମେ ବାରମ୍ବାର କହିଛୁ, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍, ଆମେ ପିକ୍ ଟାଇମ୍ରେ କେସ୍ ଲୋଡ଼୍କୁ ନେଇକରି ପରସେଣ୍ଟେଜ୍ କେତେ ଅଛି, ନ୍ୟାସନାଲ ଗାଇଡ଼ଲାଇନ୍ ବି ଅଛି, ତାରି ଅନୁସାରେ ଆମର ଜେନେରାଲ ବେଡ୍, ଅକ୍ସିଜେନେଟେଡ୍ ବେଡ୍, ଆଇସିୟୁ ବେଡ୍, ଆଉ ଏଚ୍ଡିୟୁ ବେଡ୍, ଆପଣଙ୍କର ଭେଣ୍ଟିଲେଟେଡ୍ ବେଡ୍ ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଅନେକ ସଂଖ୍ୟାରେ ଶିଶୁ ଲକ୍ଷଣ ବିଯୁକ୍ତ ରହିବେ ଏବଂ କମ୍ ସଂଖ୍ୟାରେ ସେମାନଙ୍କର ହସ୍ପିଟାଲାଇସେସନ୍ ଦରକାର ପଡ଼ିବ। ଯଦି 100 ଜଣ ଡିଟେକ୍ଟ ହେଉଛନ୍ତି ତାଙ୍କ ମଧ୍ୟରୁ କେତେ ଜଣ ହସ୍ପିଟାଲାଇସେସନ୍ ରିକ୍ୱାୟର କରୁଛନ୍ତି ସେଇଟା ହିଁ ଡିସାଇଡ୍ କରିବ ଆମର ହଟ୍ ଇଟ୍ ରିକ୍ୱାୟାରମେଣ୍ଟ। ଏଇଟା ତ ଆମେ ବାରମ୍ବାର କହୁଛେ, ଆମେ ମାନେ ସେମାନଙ୍କ ପାଇଁ କି ବେଡ୍ ଚିହ୍ନଟ କରିକି ରଖିଛୁ, ଆଇସିୟୁ ଚିହ୍ନଟ କରିକି ରଖିଛୁ, ଦରକାର ହେଲେ ବି ଯେଉଁମାନେ ବି ଦରକାର ହେଉଛି ସେମାନଙ୍କୁ ଆଡମିସନ୍ କରାଯାଉଛି।